नमस्ते साङ्गମାନେ ଆଜି ମୁଁ ବନେଇବି ସିମେଇ ଉପମା। ଯଦି ଆପଣଙ୍କର ସିମେଇ ଗୋଟା ଗୋଟା ରହୁନି ତାହେଲେ ଏ ଉପରେ ଆପଣ ଥରେ ବନେଇକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କ ସିମେଇ ଗୋଟେ ଗୋଟେ ରହିବ। ମୋ ପାଖରେ ନର୍ମାଲ ସିମେଇ ଥିଲା, ରୁଟି ସିମେଇ ନଥିଲା, ସେଥିପାଇଁ କଢ଼େଇରେ ଆପଣ ପକେଇକି ତେଲ ଯେଉଁ ବିଲକୁଲ ବି ଦେବେନି। ତେଲ ଦେଲେ ଆମର ସିମେଇଟା ଭଲ ଭାବରେ ରେଡ଼୍ ହେଇକି ଭାଜି ହେଇପାରିବନି। ତାପରେ ମୁଁ ତାକୁ ସିମେଇଟାକୁ ଭଲ ଭାବରେ ରେଡ଼୍ କରି ଭାଜିକି ଦେଖନ୍ତୁ, ଆପଣମାନେ ସିମେଇଟା ଭଲ ଭାବରେ ଏବେ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ପାଣି ଦେଇକି ଭଲ ଭାବରେ ତାକୁ 2 ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଧ୍ୟାନ ଦେବେ ଆପଣମାନେ ଅଧିକ ଫୁଟେଇବେନି, ଅଧିକ ଫୁଟେଇ ଦେଲେ ସିମେଇଟା ଜାଉ ହେଇଯିବ। ଦେଖନ୍ତୁ ଏବେ ପୁରା ସିମେଇ ହେଇଗଲାଣି। ତାପରେ ତାକୁ କାଢ଼ିଦେବେ। କଢ଼େଇ ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇକି ତାପରେ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ଟିକେ ଭଲ ଭାବରେ ଭାଜିବେ। ତାପରେ ଟମାଟୋ ଦେବେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ତାପରେ ଲାଷ୍ଟରେ ମ୍ୟାଗି ମସଲା ଦେବେ। ମ୍ୟାଗି ମସଲା ଦେଲେ ମ୍ୟାଗି ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ସିମେଇ ଉପମାରେ। ତାପରେ ଦେଖନ୍ତୁ ମସଲାଟା ଭଲ ଭାବରେ କଷି ହେଇସାରିଲା ପରେ ତାପରେ ସିମେଇ ଯେଉଁ ରଖିଥିଲି ମୁଁ ତାକୁ ପକେଇକି ତାକୁ ଭଲ ଭାବରେ ଏପଟ ସେପଟ କରିଦେବେ। ଦେଖିପାରୁଥିବେ ମୋ ସିମେଇ ପୁରା ଗୋଟା ଗୋଟା ହେଇକି ଅଛି, କେଉଁଠି ବି ଜାଉ ହେଇକି ଲାଗେନି। ଏବେ ରେଡ଼ି ହେଇଗଲା ଆମର ସିମେଇ ଉପମା। ଯଦି ଆପଣଙ୍କୁ ଭଲ ଲାଗିଛି ଲାଇକ୍ କରିଦେବେ।